नमस्कार अर्गस अपडेट को स्वागत मु मंदाकिनी प्रथम देखिबा हेडलाइंस विस्फोरक गदारे जाजपुर धर्मशाला लुणीबर खणी खादान ठारु किछि दूररे माटी तले पोता जाइथिबा विस्फोरक जबत विलंबित रात्रि रे चढ़ाउ बेले जबत तेबे हा कहार एवं कोन पई रखा जाइथिला ताकु नै उठिछि बड़ प्रश्न ଆଠଗଡ଼ରେ ବ୍ଲାକ୍ ପଲସର ଆତଙ୍କ ଦରୋଡ଼ ଛକରେ 45,000 ଟଙ୍କା ଲୁଟି ନେଲେ ଦୁଇ ଲୁଟେରା ଗାଡ଼ିରେ ଥୋଇଥିବା ବ୍ୟାଗ୍ରୁ ଟଙ୍କା ନେଇ ବାଇକ୍ରେ ଚମ୍ପଟ ସିସିଟିଭିରେ କଏଦ ହେଲା ପୁରା କାରନାମା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଘଟଣ କଲେଜରେ ଡାକ୍ତରୀ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ପରିବାର ଆଣିଲା ହତ୍ୟା ଅଭିଯୋଗ ଅର୍ଗସ୍ ନ୍ୟୁଜ୍ର ବଡ଼ ପ୍ରଭାବ ଖବର ପ୍ରସାରଣ ପରେ ମିଳିଲା ନିଖୋଜ ମାନସିକ ବିକାରଗ୍ରସ୍ତ ଯୁବକର ଠିକଣା 5 ବର୍ଷ ପରେ କଳାହାଣ୍ଡିକୁ ଫେରିବ ପୁଅ ପାଛୋଟି ଆଣିବାକୁ ଗୁଜରାଟ ଅଭିମୁଖେ ଯାଉଛି ପରିବାର ରାଜ୍ୟରେ 24 ଘଣ୍ଟାରେ 582 ପଜିଟିଭ ଖୋର୍ଦ୍ଧାରୁ ସର୍ବାଧିକ 282 କଟକରୁ 46 କେସ୍ 18 ବର୍ଷରୁ କମ୍ ବର୍ଗର 83 ଆକ୍ରାନ୍ତ ସେପଟେ ପୁଣି 7 ବନେଲା ଭାଇରସ୍ ଓଡ଼ିଶାକୁ ପୁଣି ବାତ୍ୟା ଭୟ ସେପଟେ ଆସୁଛି ଆଉ ଏକ ଲଘୁଚାପ 10ରେ ଦାନା ବାନ୍ଧିବ 15 ଆଡ଼କୁ ଆନ୍ଧ୍ର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା 35ଟି ପିଏସ୍ ଅକ୍ସିଜେନ୍ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ପୂର୍ବାହ୍ନ 11ଟାରେ ଉତ୍ତରାଖଣ୍ଡର ଋଷିକେଶସ୍ଥିତ ଓଏମ୍ସିଏ କରିବେ ସମ୍ବୋଧନ ଉପସ୍ଥିତ ରହିବେ ରାଜ୍ୟପାଳ ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପାକିସ୍ତାନରେ ବଡ଼ ଧରଣର ଭୂମିକମ୍ପ 20 ମୃତ 200ରୁ ଚାପି ରହିଥିବା ଆଶଙ୍କା ଶୋଇଥିବା ବେଳେ ଥରି ଉଠିଲା ଦକ୍ଷିଣ ପାକିସ୍ତାନ ବଡ଼ ଧରଣର କ୍ଷତି ହୋଇଥିବା ଅନୁମାନ ଆସିବା ସମ୍ପୂର୍ଣ୍ଣ ଖବରକୁ ବିସ୍ଫୋରକ ଗଦାରେ ଯାଜପୁର ଧର୍ମଶାଳା ପୁଣି ଥରେ ଯାଜପୁରରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି ଲୁଣିବର ଖଣି ଖାଦାନଠାରୁ କିଛି ଦୂରରେ ପୋତା ଯାଇଥିବା ବିସ୍ଫୋରକ ଜବତ କରିଛି ପୋଲିସ ପୂର୍ବରୁ ମଧ୍ୟ ସାତମାଣ ଗ୍ରାମରେ ମାତ୍ରାଧିକ ବିସ୍ଫୋରକ ଜବତ ହୋଇଥିଲା ତେବେ ବଡ଼ ପ୍ରଶ୍ନ ହେଉଛି ଏ ବିସ୍ଫୋରକ କାହାର ଏହାକୁ କିଏ ଏବଂ କାହିଁକି ରଖିଥିଲା ବେଆଇନ ପଥର ଖୋଳା ପାଇଁ ଏହାକୁ ରଖାଯାଇଥିଲା କି ଏଥିରେ ବଡ଼ ପ୍ରଭାବଶାଳୀଙ୍କର ହାତ ଥିବା ସନ୍ଦେହ ମଧ୍ୟ କରାଯାଉଛି ପୂର୍ବରୁ ମଧ୍ୟ ମାମୁ ଭଣଜା ଘାଇ ବେଳେ ଡିନାମାଇଟ୍ ଏବଂ ବିସ୍ଫୋରକରେ ଉଡ଼ାଯିବାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଥିଲା ଘଟଣାକୁ ନେଇ ଏବେ ବି ବଡ଼ କାର୍ଯ୍ୟାନୁଷ୍ଠାନ ହୋଇନି ସେପଟେ ପୁଣି ଥରେ ବିସ୍ଫୋରକ ଜବତ ହେବା ଜିଲ୍ଲାରେ ବଡ଼ ଧରଣର ଚୋରା କାରବାର ହେଉଥିବା ସନ୍ଦେହ କରାଯାଉଛି ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆନନ୍ଦ ମହାରଣା ଆନନ୍ଦ ପୁଣି ଥରେ ଯାଜପୁରରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି କେଉଁ ପରିସ୍ଥିତିରେ ଏହି ବିସ୍ଫୋରକ ଜବତ ହୋଇଛି ଏବଂ ଏହା କାହାର ସେ ନେଇ କୌଣସି ସୂଚନା ଆପଣଙ୍କର ହସ୍ତଗତ ହେଲାଣି କି ଦେଖନ୍ତୁ ମନାକିନି ବର୍ତ୍ତମାନ ଯାଜପୁର ଜିଲ୍ଲା କହିଲେ ଧର୍ମଶାଳାରେ ଯେଉଁ ଖଣି ଖାଦାନ ରହିଛି ସେ ଖଣି ଖାଦାନରେ ସାଧାରଣତଃ ବେଆଇନ ଭାବରେ ପଥର ଲୁଟ୍ କରାଯାଏ ଏ ଯେଉଁ ବେଆଇନ ଲୁଟ୍ ପଛରେ ବି ଏଇ ଯେଉଁ ବିସ୍ଫୋରଣ ଜବତ ହୋଇଥିବା କାଲି ମଧ୍ୟ ରାତ୍ରିରେ ଯେତେବେଳେ ଜେନାପୁର ପୋଲିସ ଆସିଥିଲେ କୌଣସି ପ୍ରକାର ଖବର ପାଇ ସେମାନେ ଆସି ପହଞ୍ଚିଥିଲେ ବୋମା ନିଷ୍କ୍ରିୟକାରୀ ଦଳ ସହ ଯେତେବେଳେ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ସେ ପହଞ୍ଚିଲା ଅଛି ସାର ଅଛି ସେ ସାରକୁ ସେ ଜବତ କରିଛନ୍ତି ମୁଁ ବର୍ତ୍ତମାନ ମୋ କ୍ୟାମେରା ପର୍ସନ କୁ କହିବି ଖାଦାନ ଠାରୁ କିଛି ଦୂରରେ ମାତ୍ର ଯୋଉଠିକି ଆମୋନିଆ ନାଇଟ୍ରେଟ ଗୁଡିକ ସବୁ ପୋତା ହେଇ ରହିଥିଲା କାଲି ରାତିରେ ମଧ୍ୟରାତ୍ରି ରାତି 12ଟା ସେ ଗୋଟେ ପର୍ଯ୍ୟନ୍ତ ସେମାନେ ଯେତେବେଳେ ଜେନାପୁର ପୋଲିସ ତାଙ୍କର ଖୋଳାଖୋଳି ଆରମ୍ଭ କରିଥିଲେ ସେ ଖୋଳାଖୋଳି ପରେ ବି ସେମାନେ ତାଙ୍କର ଖୋଳାଖୋଳି ଆରମ୍ଭ କରିଥିଲେ ସେ ଖୋଳାଖୋଳି ପରେ ଦେଖନ୍ତୁ ଏଠି ହଉଛି ଆମୋନିଆ ନାଇଟ୍ରେଟ କଥା କୁହନ୍ତୁ ଯାହା ବି କୁହନ୍ତୁ ଏଠି ଯୋଉ ଯେତିକି ପରିମାଣର ବିସ୍ଫୋରକ ଏଠି ଜବତ କରାଯାଇଛି ତାହା ଏଠି ହଉଛି ଗୋଟେ ସନ୍ଦେହଜନକ ସୃଷ୍ଟି କରିଛି ଯେ ଯାଜପୁର ଜିଲ୍ଲାକୁ ଏତେ ପରିମାଣର ବିସ୍ଫୋରକ ଆସୁଥିଲା କେମିତି ଯଦି ଯୋଉମାନଙ୍କୁ ଲାଇସେନ୍ସ ଦିଆହେଇଥିଲା ସେମାନେ ଯଦି ଏତାକୁ ବିକ୍ରି କରିବା ପାଇଁ ରଖିଥିଲେ ତାହେଲେ ଏମାନଙ୍କୁ ମାଟି ତଳେ ରଖିଥିଲେ କାହିଁକି ବର୍ତ୍ତମାନ ଏଟା ହଉଛି ପୋଲିସ ପାଇଁ ଗୋଟେ ବଡ ଚିନ୍ତାଜନକ କାରଣ ବର୍ତ୍ତମାନ ସେମାନେ
ଖୋଜି ପାଇନାହାନ୍ତି ଯେ ବର୍ତ୍ତମାନ ଏଇ ଯୋଉ ଆମନୀୟ ନାଇଟ୍ରେଟ୍ ଯୋଉ ଜବତ କରାଗଲା ଏଇ ହଉଛି କାହାର, ବର୍ତ୍ତମାନ ପୋଲିସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି, ତଦନ୍ତ କରିସାରିଲା ପରେ ଜଣାପଡିବ ଯେ ଏଇଟା ହଉଛି କାହାର ବୋଲି। କିନ୍ତୁ ବର୍ତ୍ତମାନ ଯୋଉ ପରିମାଣ ଦେଖନ୍ତୁ, ଖୁବ ନିକଟରେ ହଉଛି ଖାଦାନ ଅଛି, ଖାଦାନ ପାଖରେ କିନା ହଉଛି ଆମୋନିୟମ ନାଇଟ୍ରେଟ୍ ଗୁଡିକ ପୋତା ହେଇଛି, ମାଟି ତଳେ ପୋତା ହେଇକି ଅଛି। ଦେଖନ୍ତୁ ଏ ଯୋଉ ଆମୋନିୟମ ନାଇଟ୍ରେଟ୍ ଗୁଡିକ ଏଗୁଡା ବହୁତ ଦିନର ପୋତା ହେଇକି ନଥିଲା, ଏଗୁଡା ହଉଛି ଖୁବ କମ ଦିନ ବ୍ୟବଧାନରେ ଏଗୁଡା ସବୁ ପୋତା ହେଇକି ଅଛି। ଆଉ ଦେଖନ୍ତୁ ଏଠି ଯେତିକି ବସ୍ତା ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ, କାଲି ରାତିରେ 100-200 ବସ୍ତା ଯେତେବେଳେ ଫିଟ୍ କରାଯାଇଥିଲା, ଆଜି ସକାଳୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବାହାର କରିଛନ୍ତି, 10-20 ବସ୍ତା ପର୍ଯ୍ୟନ୍ତ ବାହାର କରିଛନ୍ତି। ଆହୁରି ବି କିଛି ସବୁ ଦେଖାଯାଉଛି, ସବୁ ଯଦି ଆହୁରି ପୋତା ହେଇକି ବି ଅଛି, ସେଗୁଡାକୁ ବର୍ତ୍ତମାନ ପୋଲିସ ଟିକେ ରେଷ୍ଟ ନେଇଛନ୍ତି, ତାପରେ ପୁଣି ସେମାନେ ଖୋଳାଖୋଳି ଆରମ୍ଭ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଯାଜପୁର ଜିଲ୍ଲାରେ ଏଠି ହଉଛି ଯେତିକି ଖଣି ଖାଦାନ ରହିଥିଲା, ଯଦି ଖଣି ଖାଦାନ ଗୁଡିକ ଲିଜ୍ ଆକାରରେ ଦିଆଯାଉଥିଲା, ତାହେଲେ ଯୋଉମାନେ ଲିଜ୍ ନଉଥିଲେ ବିସ୍ଫୋରକ ସାମଗ୍ରୀ ବିକ୍ରି କରିବା ପାଇଁ, ସେମାନେ କାହିଁକି ଏଗୁଡିକ ଏଠି ଆସି ପୋତିଲେ? ଏଗୁଡ଼ିକ ବେନିୟମ ନୁହେଁ ତ? ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଧର୍ମଶାଳା ଅଞ୍ଚଳରେ ଯେତିକ ଅଛି ଖଣି ଖାଦାନ ଅଛି, ବର୍ତ୍ତମାନ ଲିଜ୍ ଦିଆଯାଇ ନାହିଁ, ଗାଁ ଭାଁ ଗୋଟିଏ ଦୁଇଟି ଖାଦାନ ଚାଲୁଥିଲା ବେଳେ, ତାହେଲେ ଏତେ ପରିମାଣର ବିସ୍ଫୋରକ ଯାଜପୁର ଜିଲ୍ଲା ଧର୍ମଶାଳାକୁ ଆସି ପହଞ୍ଚିବା ଏବଂ ମାଟି ତଳେ ପୋତା ହେଇ ରହିବା, ଏଟା ଗୋଟେ ପ୍ରଶାସନ ପାଇଁ ଗୋଟେ ହେଉଛି ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ଆନନ୍ଦ, ଆଉ ଗୋଟିଏ କଥା ଯଦି ଦେଖିବା, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଘଟିଥାନ୍ତା ବା ଯଦି ବିସ୍ଫୋରଣ ହୋଇଥାନ୍ତା, ନିଶ୍ଚିନ୍ତ ଭାବରେ ଏକ ବଡ ଧରଣର ଅଘଟଣ ମଧ୍ୟ ସେଠି ଘଟିଥାନ୍ତା। ଦେଖନ୍ତୁ ମନ୍ଦାଗିନୀ, ଏଇ ଯୋଉ ଏତିକି ପରିମାଣର ଯେତେବେଳେ ବିସ୍ଫୋରକ ଯେତେବେଳେ ଜବତ କରାଯାଉଛି, ଯେତେବେଳେ ମାଟି ତଳେ ପୋତା ହେଇକି ରହିଯାଇଛି, ଏଇଟା ଗୋଟେ ବିପଦଜନକ ଘଟଣା। କାରଣ ଯିଏ ବି ପୋତିଛନ୍ତି ସେଠି ସେମାନେ ବିପଦଜନକ ଭିତରେ ଥିଲେ, ଯେତେବେଳେ ଖୋଳା ହଉଛି ସିଏ ବି ଏକ ବିପଦଜନକ ଘଟଣା। କିନ୍ତୁ ଖୋଳିକି ବାହାର କରିବା ସେଟା ଗୋଟେ ବିପଦଜନକ ଘଟଣା। କିନ୍ତୁ ଦେଖାଯାଉଛି ଯଦି ଏଗୁଡିକ ପୋତାଗଲା, ତାହେଲେ କହୁଛି ଏଇଟାକୁ କାହାର, ଯୋଉ ଲାଇସେନ୍ସ ହୋଲ୍ଡର ଅଛନ୍ତି ସେମାନଙ୍କର, ନା ଯୋଉମାନେ ବେନିୟମ ଭାବରେ ଏଠି ଡଙ୍କାରୀ ହଉ, ମାନେ ବିଛାକଣ୍ଡି ହଉ, ରାହାଡପୁର ହଉ, କି ଲୁଣିବର ପାହାଡ଼ ହଉ, ଯୋଉଠି ବି ସେମାନେ ହଉଛି ବେଆଇନ ଭାବେ ବ୍ଲାଷ୍ଟିଂ କରୁଛନ୍ତି ସେମାନଙ୍କର, ଏଇଟାକୁ ନେଇକି ବର୍ତ୍ତମାନ ପୋଲିସର ବର୍ତ୍ତମାନ ଛାନବିନ ଚାଲିଛି ବର୍ତ୍ତମାନ। ଆଉ ଗୋଟେ କଥା କହିଥିବା, ବର୍ତ୍ତମାନ ତିନି ଦିନ ତଳେ ପୁରୁଣା ବଉଳମାଳ ପଞ୍ଚାୟତର ଗୋଟେ ଗାଁରୁ ଗୋଟେ ଗୋଦାମ ଘରକୁ ଗୋଟେ ସିଲ୍ କରାଗଲା, ରଘୁନାଥ ସାହୁ ଯିଏକି ଥିଲେ ଲାଇସେନ୍ସ ହୋଲ୍ଡର ଥିଲେ ବିସ୍ଫୋରକ ସାମଗ୍ରୀ ବିକ୍ରି କରିବା ପାଇଁ, କିନ୍ତୁ ତାଙ୍କ ଗୋଦାମ ଘରୁ ବେଆଇନ ଭାବରେ ବହୁତ କିଛି ସାମଗ୍ରୀ ତାଙ୍କର ବିକ୍ରି ସିଜ୍ କରାଗଲା। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଅଛି, ଯଦି ସେଠି ଯଦି ଗୋଦାମ ଘର ଥିଲା, ଯଦି ଲାଇସେନ୍ସ ପ୍ରାପ୍ତ ଗୋଦାମ ଘର ଥିଲା, ତାହେଲେ ଲୁଣିବର ପାହାଡ଼ ନିକଟରେ, ଖାଦାନ ନିକଟରେ, ତାହେଲେ ଏଠି ହଉଛି ଏତେ ପରିମାଣର ବିସ୍ଫୋରକ ଆସିଲା କେମିତି? ଏଇଟା ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମନ୍ଦାଙ୍ଗିନୀ। ନିଶ୍ଚିତ ଭାବରେ ଆନନ୍ଦ, ଆଉ ଗୋଟିଏ କଥା ମଧ୍ୟ, ଏତେ ସବୁ ବିସ୍ଫୋରକ ସାମଗ୍ରୀ ଯାଜପୁରକୁ ଆସିଲା କେମିତି, କିଏ ଆଣିଲା, ଏଥିରେ କାହାର ହାତ ରହିଛି, ତେବେ ଏତେ ବଡ ଗାତ ଖୋଳି ସେଠାରେ ପୋତା ଗଲା କେମିତି, ତାହା ମଧ୍ୟ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆନନ୍ଦ। ଯେତେବେଳେ ଆମେ ଯେତେବେଳେ ଗୋଟେ କଥା ସେଥିରେ ଚିନ୍ତା କରିବା ଯେ ତିନି ଦିନ ତଳେ ଯେତେବେଳେ ବିସ୍ଫୋରକ ସାମଗ୍ରୀ ଯେତେବେଳେ ଗୋଦାମ ଗୃହକୁ ଯେତେବେଳେ ସିଲ୍ କରାଗଲା, ଠିକ ସେଇଦିନ ପୁଣି ଲୁଣିବର ପାହାଡ଼ରେ ଜଣେ ଖାଦାନ ମାଲିକ ଘରୁ, ତାଙ୍କ ଘରୁ 5-7 ବସ୍ତା ସେତେବେଳେ ଆମୋନିୟମ ନାଇଟ୍ରେଟ୍ ଜବତ କରାଗଲା। ଠିକ ତା ପରଦିନ ଖାଦାନ ନିକଟରେ, ଯୋଉଟାକି ରାତି ଅଧ ଯେତେବେଳେ ଚଢ଼ଉ କରିଛନ୍ତି, ଜେସିବି ସାହାଯ୍ୟରେ ଯେତେବେଳେ ସେମାନେ ଖୋଳିଛନ୍ତି, ଖୋଳିଲା ପରେ ସେଠୁ ବାହାର କରିଛନ୍ତି, 100-200 ବସ୍ତା ବାହାର କରିଛନ୍ତି, ରାତି ଯେହେତୁ ଅଧିକ ରାତି ହେଇଥିବାରୁ ସେମାନେ ବାହାର କରିପାରିଲେ ନାହିଁ, କିନ୍ତୁ ସକାଳୁ ପୁଣି ଆସି ଯେତେବେଳେ ଖୋଳିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିପାରୁଛୁ ଯେ ତା ଭିତରେ ସେ ମାଟି ଭିତରେ ବି ବହୁତ ରହିଛି। ତା ଭିତରକୁ ଯେତେ ଖୋଳିବେ ପ୍ରାୟ ବୋଧେ ସେତେ ଅଧିକ ପରିମାଣର ବୋଧେ ଆମୋନିୟମ ନାଇଟ୍ରେଟ୍ ବୋଧେ ବାହାରିବ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଯାଜପୁର ଜିଲ୍ଲାରେ ଖଣି ଖାଦାନରେ ଭରପୁର ଧର୍ମଶାଳା ଅଞ୍ଚଳରେ ବିଷାକ୍ତରେ କୁହନ୍ତୁ 27 ସୈରାତ, ଟଙ୍କାରରେ କୁହନ୍ତୁ 15 ସୈରାତ, ରାହାଡପୁରରେ କୁହନ୍ତୁ 19 ସୈରାତ, ଯଦି ଏତିକି ସୈରାତ ଯଦି ଅଛି, ତାହେଲେ ଏତିକି ସୈରାତ ପାଇଁ ଯେତିକି ଦରକାର ବିସ୍ଫୋରକ ସାମଗ୍ରୀ ସେତିକି ଲାଇସେନ୍ସ ପ୍ରାପ୍ତକୁ ଦେବା ଦରକାର। କିନ୍ତୁ ତାଠାରୁ ଅଧିକ ପରିମାଣର ବିସ୍ଫୋରକ ସାମଗ୍ରୀ ଏଠି ଧର୍ମଶାଳାରେ ଗଚ୍ଛିତ ହଉଛି କେମିତି? ଯଦି ଏଟା ହଉଛି, ତାହେଲେ ଏମାନଙ୍କ ପଛରେ କାହାର ହାତ ଅଛି? ଆମେ ଗୋଟେ କଥା ଏଠି କହି ରଖିବା, ନିଶ୍ଚୟ ପ୍ରଶାସନ ହଉ କିମ୍ବା ସ୍ଥାନୀୟ ପୋଲିସ ବି ହଉ, ତାଙ୍କର ବି ଏଥିରେ କିଛି ସନ୍ଦେହ ବି ସୃଷ୍ଟି ହଉଛି, ନିଶ୍ଚିନ୍ତ ଭାବରେ ଆନନ୍ଦ। ଏହା ତଦନ୍ତ ସାପେକ୍ଷ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରମେଶ୍ୱର ବେଉରିଆ, ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ପରମେଶ୍ୱର, ଯେଉଁଭଳି ଭାବରେ ବର୍ତ୍ତମାନ ଯାଜପୁର ଧର୍ମଶାଳାରେ ଏତେ ପରିମାଣର ବିସ୍ଫୋରକ ଜବତ ହୋଇଛି, ସେ କାହାର ବୋଲି ନିଶ୍ଚିନ୍ତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ପରମେଶ୍ୱର।
ଦେଖନ୍ତୁ ମନ୍ଦାକିନ, ଯାଜପୁରର ଯେଉଁ ଧର୍ମଶାଳା ଅଞ୍ଚଳ ରହିଛି, ଯେଉଁ କଥା ଅଛି ଯେ ସେଠି ବିଶେଷ କରିକି କଳା ପଥରର ଯେଉଁ ପ୍ରକାର ଭାବରେ ଲୁଟ୍ ଚାଲୁଛି, ଏହା ମଧ୍ୟ ଗୋଟେ ପ୍ରକାର ଖୁଲାସା ହୋଇପାରେ। କାରଣ ଆପଣ ଜାଣିଥିବେ ଯେଉଁ ପ୍ରକାର ଭାବରେ ଗତକାଲି ଆମୋନିୟମ ନାଇଟ୍ରେଟ୍ ବସ୍ତା ବସ୍ତା ପାଖାପାଖି 200 ବସ୍ତାରୁ ଅଧିକ ଆମୋନିୟମ ନାଇଟ୍ରେଟ୍ ଯେଉଁ ପ୍ରକାର ଭାବରେ ମାଟି ତଳେ ପୋତା ହୋଇକି ରହିଥିଲା, ତାହା ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି ଯେ ୟାକୁ ସିଧାସଳଖ ଭାବରେ ଯେଉଁ ବେଆଇନ ବ୍ଲାଷ୍ଟିଂ କରାଯାଉଛି, ବେଆଇନ ପଥର ଖନନ କରାଯାଉଛି, ସେଥିରେ ନିୟୋଜିତ କରାଯାଉଥିଲା। ଆପଣ ଜାଣିଥିବେ କିଛି ମାସ ପୂର୍ବରୁ ମଧ୍ୟ ଜେନାପୁର ଥାନା ଅଞ୍ଚଳରୁ ବିପୁଳ ପରିମାଣର ଯେଉଁ ରହିଛି ଆମୋନିୟମ ନାଇଟ୍ରେଟ୍ ଏବଂ ତା ସହିତ ଅନେକ କିଛି ଯାହାକୁ ବିସ୍ଫୋରକରେ ୟୁଜ୍ ବ୍ୟବହାର କରାଯାଏ ତାହା ମଧ୍ୟ ଜବତ କରିଥିଲା ଜେନାପୁର ପୋଲିସ। ଏବଂ ସବୁଠୁ ବଡ଼ କଥା ହେଉଛି ବାରମ୍ବାର ଏଭଳି ଘଟଣା ଘଟିଲା ପରେ ମଧ୍ୟ ପ୍ରଶାସନର ନିରବ ଦଷ୍ଟା କେଉଁଠି ନା କେଉଁଠି ଯେଉଁ ପ୍ରକାର ଭାବରେ ମାଫିଆମାନେ ରହିଛନ୍ତି ତାଙ୍କୁ ପ୍ରୋତ୍ସାହନ ଦେଉଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ସର୍ବେଶ୍ୱର ବେଉରା ମଧ୍ୟ ଅଛନ୍ତି, ଯିଏ ସେଠିକାର ସୂଚନା ଅଧିକାରୀ କର୍ମୀ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଧର୍ମଶାଳାର। ଦେଖିବେ ଯେଉଁ ପ୍ରକାର ଭାବରେ ବାରମ୍ବାର ଏଠୁ ବିସ୍ଫୋରକ ବାହାରୁଛି ତାହାକୁ କେମିତି ଦେଖୁଛନ୍ତି ଧର୍ମଶାଳାବାସୀ ହିସାବରେ ଆପଣ? ଦେଖନ୍ତୁ ଆଜ୍ଞା, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ। କିଛି ସିଏ ଆସିଲା ପରେ ଗତ କିଛି ଦିନ ତଳେ ଜେନାପୁର ଥାନା ଅଞ୍ଚଳରୁ ମକୁନ୍ଦପୁର ଗ୍ରାମରୁ ଚକ୍ରଧରପୁର ପଞ୍ଚାୟତର ସୁଶାନ୍ତ ବେହେରା ନାମକ ଜଣେ ମାଫିଆ ପାଖରୁ ଅନେକ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ପରେ ତାକୁ ମଧ୍ୟ ଜେଲ୍କୁ ପଠାଯାଇଥିଲା। କିନ୍ତୁ ବର୍ତ୍ତମାନ ଧର୍ମଶାଳାରେ ସୁଶାନ୍ତ ବେହେରା ଏକାନ୍ୱୟ ଅନେକ ସୁଶାନ୍ତ ସୃଷ୍ଟି ହୋଇଛନ୍ତି, କାରଣ ସେ ରାଜନୈତିକ ଛତ୍ରଛାୟା ତଳେ ରହି ଏବଂ ସ୍ଥାନୀୟ ପୋଲିସ ଏବଂ ତହସିଲ ପ୍ରଶାସନର ସମର୍ଥନରେ ଏବଂ ତାଙ୍କର ଛତ୍ରଛାୟା ତଳେ ଏସବୁ କାରବାର ଚାଲିଛି। ଏ କଥା କ'ଣ ଜେନାପୁର ଥାନା ପୋଲିସ ଜାଣିନି ନା? ଏ କଥା ତହସିଲ ପ୍ରଶାସନ ଜାଣିନି? ସବୁ ଜାଣିକିରି ଅଜଣା ରହୁଛନ୍ତି। କାହିଁକି ରଘୁ ସାହୁକୁ ଏପର୍ଯ୍ୟନ୍ତ ଗିରଫ କରିପାରିନି? ରଘୁ ସାହୁ କିଏ କି? ରଘୁ ସାହୁ ଗୋଦାମରୁ ଯେଉଁଦିନ ଧରାଗଲା ତାକୁ ଯଦି ପ୍ରଥମେ ଯଦି ତାକୁ ଧରାଯାଇଥାନ୍ତା ତାହେଲେ ଆଜି ଇଏ ବର୍ତ୍ତମାନ ବିସ୍ଫୋରକର ସାମଗ୍ରୀ ସବୁ ଗ୍ରାମାଞ୍ଚଳ ମୁହାଁ ହେଲେଣି, ବର୍ତ୍ତମାନ ଜନବସତି ମୁହାଁ ନେଇ ପୋତି ପକାଇଲେଣି, ଯାହାକି ବର୍ତ୍ତମାନ ଧନଜୀବନ ଧର୍ମଶାଳାବାସୀଙ୍କର ବିପଦରେ ପଡ଼ିଲାଣି। କେତେବେଳେ କେଉଁଠି ବିସ୍ଫୋରଣ ନ ଘଟିବ ତାକୁ କେହି ଏଡ଼େଇ ଦିଆଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ତ ଆରକ୍ଷୀ ଅଧିକଙ୍କୁ ନିବେଦନ କରିବି, ସେ ବର୍ତ୍ତମାନ ରାହାଡ଼ପୁର ଅଞ୍ଚଳରେ ବିପୁଳ ପରିମାଣର ଗଚ୍ଛିତ ରଖାଯାଇଛି, ଯାହାକି ବର୍ତ୍ତମାନ ସବୁଠୁ ବେଆଇନ କାର୍ଯ୍ୟ ସେଇ ରାହାଡ଼ପୁରରେ ହିଁ ଚାଲିଛି। ଏବଂ ରାହାଡ଼ପୁର ସେ ଅଞ୍ଚଳର ସେ ରମ୍ପେଇର ସେ ବିଭିନ୍ନ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କ ଯେଉଁ ମାଫିଆ ଅଛନ୍ତି ସେମାନଙ୍କ ନିକଟରେ ଗଚ୍ଛିତ ରହିଛି। ଏବଂ ଏ ଘଟଣାକୁ ସବୁ ଜେନାପୁର ଥାନା ଅଧିକାରୀ ନିଜେ ଜାଣିଛନ୍ତି, କାହା କାହା ପାଖରେ କେତେ ପରିମାଣର ଅଛି ସେ କଥା ନିଜେ ଜେନାପୁର ଥାନା ଏଇ ଜାଣିଛନ୍ତି, କାରଣ ସେ ଚାହିଁଲେ ସବୁ କଥା ହେଇପାରିବ, କିନ୍ତୁ ଇଚ୍ଛାଶକ୍ତିର ଅଭାବ, କେଉଁଠି ନା କେଉଁଠି ତାଙ୍କର ମଧୁଚନ୍ଦ୍ରିକାରେ ବ୍ୟାଘାତ ଘଟିବ ସେଥିପାଇଁ ସେ କଥାକୁ ନେଉନାହାନ୍ତି। କିନ୍ତୁ ବର୍ତ୍ତମାନ ଧର୍ମଶାଳାର ଜନଜୀବନ ବିପଦରେ ପଡ଼ିଛି, ଜନବସତି ମୁହାଁ ବର୍ତ୍ତମାନ ଏ ବିସ୍ଫୋରକର ସାମଗ୍ରୀ ସବୁ ଜନବସତି ମୁହାଁ ହୋଇଛି। ବର୍ତ୍ତମାନ ଦେଖିବେ ଆପଣ ଯେଉଁଠିକି ଯିବେ, ଯେମିତି ଖାଦାନ ପାଖରେ ନୁହେଁ, ବର୍ତ୍ତମାନ ସବୁ ଜାଣିଲେଣି ଯେ ବର୍ତ୍ତମାନ ପୋଲିସ ଗୋଟେ କିଛି ଦିନ ବର୍ତ୍ତମାନ ଚଢ଼ଉ କରିବ, ତାକୁ ସବୁ ନେଇକି ରଖିଛନ୍ତି। ଇଏ କେତେ ସାମଗ୍ରୀ ଥିଲା, କାହିଁକି ଆସିଥିଲା, କେଉଁଠାରୁ ଆସିଲା, କାହା ପାଖକୁ ଯାଉଥିଲା ଏବଂ କିଏ ଆର ପୃଷ୍ଠପୋଷକ ଥିଲେ, ଆକୁ ଧରିବାର ଆବଶ୍ୟକତା ରହିଛି। ଯଦି ତାକୁ ଧରା ନଯାଏ ତେବେ ଇଏ ଆହୁରି ବଢ଼ିବ, ଆର ତାକୁ ଯଦି ଚାପି ଦେବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି, ଯଦି ତାକୁ ଚାପି ଦିଆଯାଏ ତାହେଲେ ସେ ସାଧାରଣ ଲୋକଙ୍କର ଧନଜୀବନ ସେଠି କେଉଁଭଳି ଅବସ୍ଥାରେ ଲୋକ ଥିବେ ଆପଣ ଏଇଠୁ ସହଜ ଅନୁମୟ କରନ୍ତୁ। ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ରହୁଛି, ଯେତେବେଳେ ମାମୁଁ ଭଣଜା ଘାଇ ହେଇଥିଲା ସେତେବେଳେ ବିଧାୟକ ସମ୍ପୃକ୍ତି ମଧ୍ୟ ଆସିଥିଲା, ଯେଉଁଥିରେ ଡାଇନାମାଇଟ୍ ବିସ୍ଫୋରଣ କରାଯାଇଥିଲା ବୋଲିକି ନିଜେ ଖୋଦ ସେତେବେଳର ଜିଲ୍ଲାପାଳ ମଧ୍ୟ ରଞ୍ଜନ ଦାସ ସେ ମଧ୍ୟ ସ୍ୱୀକାର କରିଥିଲେ। କିନ୍ତୁ ଏଥିରେ ଏଇ ଯେଉଁ ପରିମାଣର ରହୁଛି, ବିଧାୟକ କାହିଁ ଚୁପ୍ ରହୁଛନ୍ତିନି? ଏତେ ପରିମାଣର ବିପୁଳ ବିସ୍ଫୋରକ ସାମଗ୍ରୀ ଯେତେବେଳେ ନିଜ ଅଞ୍ଚଳରେ ଗଚ୍ଛିତ ରହୁଛି, ଅଧିକ ତାକୁ କିପରି ସକ୍ରିୟ କରାଇକି ଧରାଯିବ ତାକୁ ନ କରିକି ବିଧାୟକ ଚୁପ୍ ରହୁଛନ୍ତି କାହିଁକି? ଆଜ୍ଞା ଦେଖନ୍ତୁ, ସେ ତ ବିଧାୟକ କେବେ ମୁହଁ ଖୋଲନ୍ତିନି, କାରଣ ଆର ପୃଷ୍ଠପୋଷକ ହେଉଛନ୍ତି ନିଜେ ଶାସକ ଦଳର ମାନ୍ୟବର ବିଧାୟକ। ବିଧାୟକ ଯଦି ଚାହିଁନଥାନ୍ତେ ତାହେଲେ ଏ ଘଟଣା ହୁଅନ୍ତା କେମିତି? ଇଏ ଆପଣ ଦେଖନ୍ତୁ, କାଲି ଯିଏ ଟ୍ରକ୍ ଡ୍ରାଇଭର ଥିଲା, କିଏ କେଉଁଠି ଗାଁରେ ଚାଷବାସ କରୁଥିଲା, ଆଜି ସେ କୋଟିକୁ ଶହଶହ କୋଟି ଟଙ୍କାର ମାଲିକ କେଉଁଠୁ ହେଉଛନ୍ତି, କେମିତି ହେଉଛନ୍ତି? ତେଣୁ ସେଇ ବାଟରେ ତ ପଇସା ଆସୁଛି। ବର୍ତ୍ତମାନ ଜେନାପୁର ଥାନାରେ ଯିଏ ଅଧିକାରୀ ରହିବେ ସେ ଲିଲାମ ହେଉଛି, ମାନେ କେତେ ପ୍ରତିଯୋଗିତା ହେଉଛି ଯେ ବର୍ତ୍ତମାନ ସେ ଥାନାରେ କିଏ ଅଧିକାରୀ ରହିବେ, କାରଣ
ବିଛାଖଣ୍ଡି, ରାହାଡ଼ପୁର, ଡଙ୍କାରୀ, ଏହି ଲୁଣିବର ସେହି ଥାନା ଅଞ୍ଚଳରେ ରହିଛି। ବେଆଇନ ଖଣି ଖନନ କାର୍ଯ୍ୟ ହେଉ କିମ୍ବା ସେ ଅଞ୍ଚଳରେ ମରମ ଚୋରାଚାଲାଣ କଥା ହେଉ, ସବୁଯାକ ଏଇ ଜେନାପୁର ଥାନା ଅଞ୍ଚଳରେ ଘଟେ। ସାରା ଓଡ଼ିଶାର ଯେତେ ଥାନା ଅଛି ସବୁଠୁ ଲୋ ପ୍ରୋଫାଇଲ୍ ହାଇ ଇନକମ୍ ଥାନା ହେଉଛି ଜେନାପୁର ଥାନା। ଆଉ ଜେନାପୁର ଥାନା ଅଞ୍ଚଳରେ ଏକଥା ଘଟୁଛି, ଏକଥା ନିଜେ ମାନ୍ୟବର ବିଧାୟକ ଜାଣିଛନ୍ତି ଏବଂ ମୁଁ ସେତେବେଳେ ମଧ୍ୟ ବିଧାୟକଙ୍କ ଏବଂ ସୁଶାନ୍ତ ବେହେରାର ଫଟୋ ମଧ୍ୟ ମୁଁ ଦେଖେଇକରି କହିଥିଲି ଯେ ବିଧାୟକଙ୍କ ସହିତ ବିଧାୟକ ପରୋକ୍ଷ ପ୍ରରୋଚନାରେ ଏବଂ ସମର୍ଥନରେ, ନୈତିକ ସମର୍ଥନରେ ଏସବୁ ଡିନାମାଇଟ୍ ବେପାର ବ୍ୟବସାୟ ଚାଲିଛି। ତେଣୁ ଆଜି ମଧ୍ୟ ମୁଁ କହୁଛି ସେ ଯେଉଁ ମାମୁ ଭଣଜାର ଗାଈର ଡିନାମାଇଟ୍ କଥା ହଉ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଏତେ ପରିମାଣର ବିସ୍ଫୋରକ କେଉଁଠୁ ଆସିଲା ଏବଂ ଏତେ ପରିମାଣର ବିସ୍ଫୋରକ କିଏ ସେହି ମାଟି ତଳେ ଲୁଚାଇ ରଖିଥିଲେ ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ପରମେଶ୍ୱର ଏବଂ ଆନନ୍ଦ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୁଲେଟିନ୍ରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଠଗଡ଼ରେ ବ୍ଲାକ୍ ପଲସର ଆତଙ୍କ, ଦୋରଡ଼ ଛକରେ 45,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରାମାନେ। ଗାଡ଼ିରେ ଥୋଇ କ୍ଷୀର ଆଣିବାକୁ ଯାଇଥିବା ବେଳେ ହୋଇଥିଲା ଲୁଟ୍, ଆଉ ଏସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଜୋରନ୍ଦା ଗାଁର ଗନ୍ଧର୍ବ ସେନ୍ ପଞ୍ଚୁଆତି ବ୍ୟାଙ୍କ ଏବଂ ପୋଷ୍ଟ ଅଫିସରୁ 45,000 ଟଙ୍କା ଉଠାଇ ଘରକୁ ଫେରୁଥିଲେ। ତେବେ ଦୋରଡ଼ ଛକରେ କ୍ଷୀର ଆଣିବାକୁ ଯାଇଥିବା ସମୟରେ ଦୁଇଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ିରୁ ଟଙ୍କା ବ୍ୟାଗ୍ଟିକୁ ଛଡ଼ାଇ ନେଇଥିଲେ। ଏନେଇ ଆଠଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଆରମ୍ଭ କରିଛି ଆଠଗଡ଼ ପୋଲିସ। ଆଗରୁ ଯଦି ଦେଖିବା ରାଜଧାନୀରେ କଳା ପଲସର ଆତଙ୍କ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆଠଗଡ଼ରେ ବି କଳା ପଲସର ଆତଙ୍କ ଦେଖିବାକୁ ମିଳୁଛି। ଏବଂ ଯେଉଁ ଫୁଟେଜ୍ ଆଧାରରେ ଯଦି ଦେଖିବା ଦୁଇଜଣ ଆସି କଳା ପଲସରରେ ତାଙ୍କ ବ୍ୟାଗ୍ ଛଡ଼ାଇ ନେଉଛନ୍ତି ବା ତାଙ୍କ ଟଙ୍କା ବ୍ୟାଗ୍ ଛଡ଼ାଇ ନେଉଛନ୍ତି, ତେବେ କେଉଁ ପରିସ୍ଥିତିରେ ତାଙ୍କ ଟଙ୍କା ବ୍ୟାଗ୍ ଛଡ଼ାଇ ନେଲେ? ପୂର୍ବରୁ ଏମାନେ ଫଲୋ କରୁଥିଲେ, ପୋଲିସର ତଦନ୍ତର ଦିଗ କ'ଣ ରହିଛି? ଦେଖନ୍ତୁ ଚିନ୍ମୟ, ଆମେ ଯଦି କହିବା ଆଠଗଡ଼ ଅଞ୍ଚଳ ବର୍ତ୍ତମାନ ଚୋରମାନଙ୍କ ହବ୍ ପାଲଟିଛି। କେତେବେଳେ ଘରୁ ଡକାୟତ କରାଯାଉଛି ତ କେତେବେଳେ ରାସ୍ତାରୁ ଲୁଟେରାମାନେ ମୋବାଇଲ ଛଡ଼ାଇ ଚାଲି ଯାଉଛନ୍ତି। କିନ୍ତୁ ଆଜି ଦେଖିବାକୁ ମିଳିଥିଲା ଜଣେ ବୃଦ୍ଧ ଜଣେ ବ୍ୟାଙ୍କରୁ ଟଙ୍କା ଉଠାଇ 45,000 ଟଙ୍କା ଉଠାଇ ବ୍ୟାଗରେ ରଖି ଯାଉ ଏକ କ୍ଷୀର ଦୋକାନରୁ କ୍ଷୀର କିଣିବାକୁ ଯାଇଥିଲେ। ହଠାତ୍ ଦୁଇ ଜଣ ଆସିଲେ, ଜଣେ ବ୍ୟାଗ୍ ଛଡ଼ାଇ ଗାଡ଼ିରୁ ବ୍ୟାଗ୍ ନେଇ ଦୌଡ଼ି ପଳେଇଲା, ଆଉ ଜଣେ ପ୍ରସ୍ତୁତି ପୂର୍ବକ ଏକ କଳା ପଲସର ଜରିଆରେ ତାଙ୍କ ପାଖକୁ ଆସିଲେ, ସିଏ ବସିକି ପଳେଇଲେ, ଯାହାଫଳରେ ସ୍ଥାନୀୟ ଲୋକ ହୋହାଲ୍ଲା ହୋଇଥିଲେ ମଧ୍ୟ ଚୋରଟିକୁ ଧରିବାରେ ସକ୍ଷମ ହୋଇନଥିଲେ। ଯଦି କହିବା ସେ ଦୋକାନୀ ଘରେ ଯେଉଁ ସିସିଟିଭି ଲାଗିଥିଲା ସେଇ ସିସିଟିଭିରେ କଏଦ ହେଇଛି ସମ୍ପୂର୍ଣ୍ଣ ଘଟଣା। ସିସିଟିଭିକୁ ଆଧାର କରି ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଛି। ଯଦି କହିବା ଯେଉଁ ଚୋରମାନେ ଆସିଥିଲେ, ପିଛା କରିଥିଲେ ଏବଂ ଟଙ୍କା ବ୍ୟାଗ୍ ନେଇଥିଲେ, ଅର୍ଥାତ୍ ବ୍ୟାଙ୍କ ପାଖରେ ଚୋରମାନଙ୍କର ଏକ ଆଡ୍ଡା ଜମିଛି, ଯାହାଫଳରେ ଏଇ ଯେଉଁ ଚିତ୍ର ବୟାନ କରୁଛି କେବଳ ବୃଦ୍ଧ ଜଣକ ଯେଉଁ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ ଚୋରମାନେ ସେଇ ବ୍ୟାଙ୍କ ଠାରୁ ହିଁ ପିଛା କରିଥିଲେ। ନଚେତ ଯଦି ପିଛା କରିନଥାନ୍ତେ, ନଚେତ ବୃଦ୍ଧ ଜଣକ ଯେ କେଉଁଠିକି ଗଲେ ତାର ଗତିବିଧି ଉପରେ ମଧ୍ୟ ଜାଣିପାରିନଥାନ୍ତେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଚୋରମାନେ ସିଧାସଳଖ ବ୍ୟାଙ୍କରୁ ବୃଦ୍ଧ ଜଣଙ୍କୁ ପିଛା କରିଥିଲେ। ବୃଦ୍ଧ ଜଣକ ଯେତେବେଳେ ଟଙ୍କା ବ୍ୟାଗ୍ ଥୋଇ ଯାଇଥିଲେ ଦୋକାନକୁ କ୍ଷୀର ଆଣିବା ପାଇଁ, ଚୋରମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ବ୍ୟାଗ୍ଟିକୁ ନେଇ କଳା ପଲସର ଜରିଆରେ ଛୁ ମାରିଥିଲେ। ଏହି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଚିନ୍ମୟ। ତେବେ ସୁଶାନ୍ତ, ଯଦି ଦେଖିବା ଯେଉଁ ଭିଜୁଆଲ ବର୍ତ୍ତମାନ କଏଦ ହେଇଛି ବା ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ତାଙ୍କ ଲୁନାରେ ଯାହା ରହିଛି ଯୋଡ଼ିଏ ବ୍ୟାଗ୍ ଟଙ୍ଗା ଯାଇଛି, କିନ୍ତୁ ଚୋରମାନେ ପର୍ଟିକୁଲାର ଗୋଟିଏ ବ୍ୟାଗ୍ ହିଁ ଧରିକି ସେମାନେ ଧାଉଛନ୍ତି, ତେବେ ଏଥିରୁ ଜଣାପଡ଼ୁଛି ନିଶ୍ଚିନ୍ତ ଭାବରେ ସେ ଆଗରୁ ହିଁ ଫଲୋ କରୁଛନ୍ତି, ତେବେ ପୋଲିସର ତଦନ୍ତର ଦିଗ କ'ଣ ରହିଛି? ହଁ, ଏଇ ଘଟଣାକୁ ନେଇ ଯେତେବେଳେ ଆମେ ବୃଦ୍ଧ ଜଣଙ୍କୁ ସେ ସମାନ କଥା ପଚାରିଥିଲୁ, ଆପଣଙ୍କ ଲୋନାରେ ତ 2 ବ୍ୟାଗ୍ ଥିଲା, ସେ ବ୍ୟାଗ୍ଟିକୁ ଚୋର ଜାଣିଲେ କେମିତି? ବୃଦ୍ଧ ଜଣକ କହିଥିଲେ ଏମିତି ଚୋରି ହବ ବୋଲିକା ମୁଁ ଭାବିନଥିଲି, ମୁଁ 45,000 ଟଙ୍କା ଉଠାଇ ବ୍ୟାଗ୍ରେ ରଖିଥିଲି ଏବଂ କ୍ଷୀର ଆଣିବାକୁ ଯାଇଥିଲି, ସେହି ବ୍ୟାଗ୍ଟାକୁ ଚୋର ନେଲେ, ଏକ ଆଶ୍ଚର୍ଯ୍ୟ ପ୍ରକାର ଘଟଣା। ଯାହାକି ବୃଦ୍ଧ ଜଣକ ମଧ୍ୟ ଆମକୁ ସ୍ପଷ୍ଟ କରିଛନ୍ତି ଯେ ସେହି ବ୍ୟାଗ୍ରେ ହିଁ ଟଙ୍କା ଥିଲା, ଚୋରମାନେ ମଧ୍ୟ ପୂର୍ବରୁ ଦେଖିଛନ୍ତି ସେହି ବ୍ୟାଗ୍ରେ ଟଙ୍କା ଥିଲା ବୋଲି ଦେଖିଛନ୍ତି। ଯେତେବେଳେ ବୃଦ୍ଧ ଜଣଙ୍କୁ ଆମେ ପଚାରିଲୁ ସେ ସ୍ଥାନୀୟ ଅଞ୍ଚଳରେ କି କେଉଁଠିକା ଚୋର, ବୃଦ୍ଧ ଜଣ କହିଲେ ସେ ଚୋରମାନଙ୍କୁ ମୁଁ ଚିହ୍ନି ନାହିଁ ମଧ୍ୟ ଜାଣିନାହିଁ। ଯେତେବେଳେ ଯଦି କହିବା ପୋଲିସର ତଦନ୍ତ ଦିଗ କଥା କହିବା, ପୋଲିସ ବର୍ତ୍ତମାନ ଯେତେବେଳେ ଥାନାରେ ଲିଖିତ ଅଭିଯୋଗ ହେଲା ପରେ ପୋଲିସ ଘଟଣାସ୍ଥଳକୁ ଯାଇଥିଲା ଏବଂ ଯେଉଁ ସିସିଟିଭି ରହିଛି ସିସିଟିଭିର ଆଧାରକୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି ଏବଂ ବିଭିନ୍ନ ଲୋକମାନଙ୍କୁ ପଚରା ଉଚରା ଜାରି ରଖିଛି ଚିନ୍ମୟ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।
ଆସିବା ଏବେ ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଘଟଣ। କଲେଜରେ ଡାକ୍ତରୀ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ସନ୍ଦେହଜନକ ଅବସ୍ଥାରେ ତୃତୀୟ ବର୍ଷର ଛାତ୍ରୀ ନିରୁପମା ନନ୍ଦଙ୍କର ମୃତଦେହ ମିଳିଛି। ସେପଟେ ପରିବାର ଆଣିଛି ସଙ୍କୀର୍ଣ୍ଣ ଅଭିଯୋଗ। ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ କୁହାଯାଇଛି। ଝରକାରେ ଝୁଲି କେମିତି ଆତ୍ମହତ୍ୟା ସମ୍ଭବ ବୋଲି ପରିବାର ପ୍ରଶ୍ନ କରିଛନ୍ତି। ବୁଧବାର ରାତ୍ରିରେ ଫୋନ୍ ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ନିରୁପମା ପରିବାରର ବାପା ମା ଭାଇ ଏବଂ ଭଉଣୀଙ୍କ ସହିତ କଥା ହୋଇଥିଲେ, କିନ୍ତୁ ରାତି 12 ପରେ ମେଡିକାଲରୁ ଫୋନ୍ କରି ଝିଅ ଆତ୍ମହତ୍ୟା କରିଥିବା କହିଥିଲେ। ଅର୍ଗସ୍ ନ୍ୟୁଜ୍ର ବଡ଼ ପ୍ରଭାବ। ଖବର ପ୍ରସାରଣ ପରେ ମିଳିଲା ନିଖୋଜ ମାନସିକ ବିକାରଗ୍ରସ୍ତ ଯୁବକଙ୍କର ଠିକଣା। କଳାହାଣ୍ଡି ମାନସିକ ବିକାରଗ୍ରସ୍ତ ଯୁବକଙ୍କର ଠିକଣା ମିଳିଛି। ସେ ଭବାନୀପାଟଣା ବ୍ଲକ କର୍ଲାଗୁଡ଼ା ଗାଁର ପୂର୍ଣ୍ଣଚନ୍ଦ୍ର ଗୌଡ଼ ବୋଲି ଜଣାପଡ଼ିଛି। 5 ବର୍ଷ ପୂର୍ବରୁ ଗୁଜରାଟ ଖଟିପାକୁ ଯାଇ ସେ ନିଖୋଜ ହୋଇଯାଇଥିଲେ। ଯୁବକଙ୍କୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିସ ସହାୟତାରେ ଗୁଜରାଟ ଅଭିମୁଖେ ବାହାରିଛନ୍ତି ପୂର୍ଣ୍ଣଚନ୍ଦ୍ର ଗୌଡ଼ଙ୍କର ପରିବାର ଲୋକେ। ଗୁଜରାଟ ଯାଇ ନିରାଶ ହୋଇ ଫେରିଥିଲେ ପୂର୍ଣ୍ଣାଙ୍କ ବାପା ଏବଂ ତେବେ ପରେ ଶେଷରେ ଭାଇରାଲ ହେଉଥିବା ଭିଡ଼ିଓକୁ ନେଇ ଅର୍ଗସ୍ ଖବର ପ୍ରସାରଣ କରିଥିଲା। ଏହାପରେ ମିଳିଥିଲା ପୂର୍ଣ୍ଣଚନ୍ଦ୍ରଙ୍କର ସନ୍ଧାନ। ଭିଡ଼ିଓ ନ୍ୟୁଜ୍ରେ ଦେଖିଲି, ଦେଖିଲା ପରେ ତାଙ୍କର ମା ବାପାକୁ ଡାକିଲି, ଡାକିଲା ପରେ ଦେଖେଇଲି ତାଙ୍କ ଆମର ପୁଅ ତ ହଁ ଏମାନେ ବୋଇଲେ ଆମର ପୁଅ ସାଙ୍ଗେ ସାଙ୍ଗେ ମୁଁ ସେ ଯେଉଁ ଭାଇ ରଖିଥିଲେ ଗୁଜରାଟରେ ସେ ଭାଇକି ସାଙ୍ଗେ ସାଙ୍ଗେ ଫୋନ୍ କଲି। ଫୋନ୍ କଲି ତାଙ୍କ ଡକ୍ୟୁମେଣ୍ଟ ଯେମିତି ଆଧାର କାର୍ଡ଼ ଯେଉଁଟା ଥିଲା ଆମ ପାଖରେ, ଆଧାର କାର୍ଡ଼ ଚୌଲ କାର୍ଡ଼ ଯେଉଁଟା ଥିଲା ସବୁ ମୁଇଁ ପଠେଇଲି ତାଙ୍କର ପାଖକୁ। ପଠେଇଲା ପରେ ସେ ଭାଇ କହିଲେ ଆରୁ ମୁଇଁ ଅଛେ, କିଛି ଅସୁବିଧା ନାହିଁ, ମୁଁ ରଖିଛି ସାର୍ମାନଙ୍କୁ। ତାଙ୍କର ମା ବାପାକୁ ଭିଡ଼ିଓ କଲ୍ କରିଲି, ଭିଡ଼ିଓ କଲ୍ କଥା କରିଲେ ସେ ପୁଅ ସାନ ବି କଥା ହେଲୁ। କେତେ ଖୋଜି ଯାଇଥିଲି, କାନ୍ଦି କାନ୍ଦି ଆସିଲି ଗୁଜରାଟରୁ। 8 ଦିନ 15 ଦିନ ଭକା ଖୋଜି ଖୋଜି ମୋର ହରିଆଣ ହେଇଗଲି। ହଁ, ରାନ୍ଧି ରୁନ୍ଧା ଖାଇଲି ଆର୍ ଗୋଟେ ଲୋକ ଆର୍ ଖୋଜି ଖୋଜି ମୋର ପିଲା ଲାଗି କେତେ କାନ୍ଦା ବବା ହେଇକରି ମୁଇଁ ଆଇଲି ଗୁଜରାଟରୁ। କେତେ ହରିଆଣରେ ଆଇଛି ଏବେ ମୋର କଥା ମୋତେ ଜଣା। ପେଟର ଲାଗ୍ତି, ଝିଅ ଗୁଟେ ଦୁଃଖ ଧରଲା, ଦାଦନ ଖଟବା ଲାଗ୍ତି ଯାଇଥିଲା, ପଇସା ପତର ସଟ ହେଲା, କେ ଝିଅକେ ଯତ୍ନାବା ଲାଗ୍ତି, କମାଲା ନେଇ ଧମାଲା ନେଇ ରହିଗଲା ହେତି। ଏବେ କେନ୍ତା କରି ଖବର ପାଇଲ, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛେ ଆଜ୍ଞା। ରାଜ୍ୟରେ କିଛି ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 582 ଜଣ କରୋନା ପଜିଟିଭ୍ ହୋଇଥିବା ବେଳେ 7 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ କଟକ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ଢେଙ୍କାନାଳ ଜଗତସିଂହପୁର ମୟୂରଭଞ୍ଜ ଜିଲ୍ଲାରୁ 1 ଜଣ ଲେଖାଏଁ ରହିଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 337 ଜଣ କ୍ୱାରେଣ୍ଟାଇନ୍ରେ ହୋଇଥିବା ବେଳେ 245 ଜଣ ଲୋକାଲ୍ କେସ୍ ରହିଛି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 83 ଜଣ ପଜିଟିଭ୍ ରହିଛନ୍ତି। ଆଜି 35 ଅକ୍ସିଜେନ୍ ପ୍ଲାଣ୍ଟକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାହ୍ନରେ ଉତ୍ତରାଖଣ୍ଡରେ ରିଷିକେଶ ସ୍ଥିତ ଏମ୍ସରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମୋଦି ଏହି ଅକ୍ସିଜେନ୍ ପ୍ଲାଣ୍ଟଗୁଡ଼ିକୁ ଲୋକାର୍ପଣ କରୁଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ସମାବେଶକୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଉତ୍ତରାଖଣ୍ଡ ରାଜ୍ୟପାଳ ଗୁରମିତ ସିଂହ ଏବଂ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି ବୋଲି ଜଣାପଡ଼ିଛି। ପିଏସ୍ କେୟାର୍ସ ଅଧୀନରେ ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ସ୍ଥାପନ ହୋଇଥିବା ପିଏସ୍ ଅକ୍ସିଜେନ୍ ପ୍ଲାଣ୍ଟଗୁଡ଼ିକୁ ଆଜିଠାରୁ କାର୍ଯ୍ୟକ୍ରମ କରାଯାଉଛି। ଔର 123 କଣ୍ଟ୍ରି ମେ ହମନେ କୋଭିଡ କ୍ରାଇସିସ ମେ କୋଭିଡ ସଂକ୍ରମଣ ମେ ଦୁନିଆରେ ହମାର ପାସ ମେଡିସିନ ମାଗି ଔର ମୋଦିଜୀ ନେ ଦୁନିଆ କୋ ମେଡିସିନ ଦି ଔର ଦୁନିଆ କୋ ମଦଦ କି ଦେଶ କି ଜନଶକ୍ତି କୋ ପହଚାନନେ ସେ मोदी जी ने स्वयं वैक्सीन मैन्युफैक्चरिंग करती हुई कंपनी, मोदी जी स्वयं एक कंपनी में जा पहुंचे, कंपनी के साथ बातचीत किया, कंपनी के साइंटिस्ट से बातचीत किया। देश की जरूरियात तो बहुत बड़ी है, ये जरूरियात को हम कैसे पूरी करें, रिसर्च भी यहां करना है, उत्पादन भी बढ़ाना है। एक और देश की कंपनी ने वैक्सीन प्रोडक्शन चालू किया और मोदी जी ने कहा सबको वैक्सीन, मुफ्त वैक्सीन। आज मुझे बताते हुए खुशी हो रही है 92 करोड़ से ज्यादा वैक्सीन का डोज लग गया है। उत्तराखंड के नागरिकों में 95
परसेंटेज से ज्यादा। समय सरची बुलेटिन को एट रखा। नमस्कार।